ଗୋଟିଏ ଛୋଟ ଗାଁରେ ପୋଖରୀ କୂଳରେ ଦୁଇ ଭଉଣୀ ପାଖାପାଖି ରହୁଥିଲେ। ବଡ଼ ଭଉଣୀ ସୀତାର ସ୍ୱାମୀ ବହୁତ ସମୟ ଧରି ରୋଗରେ ପଡ଼ିଥିଲା। ନା ସେ ନିଜ ଗୋଡ଼ରେ ଠିଆ ହୋଇପାରୁଥିଲା, ନା କିଛି କାମ କରିପାରୁଥିଲା। ଯେହେତୁ ଘରର ଅବସ୍ଥା କିଛି ଭଲ ନଥିଲା, ସେଥିପାଇଁ ସୀତା ସବୁଦିନ ତା ସାନ ଭଉଣୀ ଗଙ୍ଗାର ଘରକୁ କାମ କରିବା ପାଇଁ ଯାଉଥିଲା। ଗଙ୍ଗାର ବାହାଘର ଗୋଟିଏ ଧନୀ ପରିବାରରେ ହୋଇଥିଲା। ତାର ସ୍ୱାମୀ ଜଣେ ଭଲ ବ୍ୟବସାୟୀ ଥିଲେ ଆଉ ବ୍ୟବସାୟୀରୁ ବହୁତ ଭଲ ପଇସା କମାଉଥିଲେ। ତାର ଘରେ କିଛି ବି ଅଭାବ କି ଅସୁବିଧା ନଥିଲା। କିନ୍ତୁ ଗଙ୍ଗା ବହୁତ ବଡ଼ ଲୋଭୀ ଓ ସ୍ୱାର୍ଥୀ ସ୍ୱଭାବର ଲୋକଟିଏ। ପ୍ରତିଦିନ ସକାଳୁ ସୀତା ଘରର ସବୁ କାମ ସାରି ଗଙ୍ଗାର ଘରକୁ କାମ କରିବା ପାଇଁ ଯାଉଥିଲା ଓ କଷ୍ଟେ ମଷ୍ଟେ ନିଜ ପରିବାରର ପେଟ ପୋଷୁଥିଲା। ଇଏ କ'ଣ ଦିଦି, ତୁମେ ଏତେ ଡେରିରେ ଆସୁଛ? ସକାଳୁ ଘରର କେତେ ସାରା କାମ ପଡ଼ିଛି, ତୁମକୁ କ'ଣ ସମୟ ଜଣାପଡ଼ୁନି କି? କ୍ଷମା କରିବୁ ଗଙ୍ଗା, କାଲି ରାତିଠୁ ମୋ ଝିଅ କୁନିର ଦେହ ଜମା ବି ଭଲ ନାହିଁ। ସାରା ରାତି ଦେହ ଜ୍ୱରରେ ଖଇ ଫୁଟୁଥିଲା, ସେଥିପାଇଁ ଆଜି ଟିକେ ଡେରି ହେଇଗଲା। କିନ୍ତୁ ତୁ ଚିନ୍ତା କରନି, ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ କାମ କରିଦେବି। ଆଚ୍ଛା ଠିକ୍ ଅଛି, ଏବେ ଯାଅ ଆଉ କାମରେ ଲାଗିଯାଅ। ପ୍ରଥମେ ଘର ସବୁକୁ ଭଲସେ ଝାଡ଼ୁ କରିଦେବ, ଦେନ୍ ପୁରା ଘର ଭଲସେ ପୋଛା ମାରିଦେବ। କିଚେନରେ ବହୁତ ସାରା ବାସନ ଗଦା ହେଇଛି, ସେ ସବୁକୁ ଭଲସେ ମାଜିଦେବ ଆଉ କାମ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ସୀତା ସାଙ୍ଗେ ସାଙ୍ଗେ କାମରେ ଲାଗିଗଲା। ପ୍ରଥମେ ସେ ଘର ବାହାର ସବୁଆଡ଼େ ଝାଡ଼ୁ ମାରିଲା ଓ ଘରର ପ୍ରତ୍ୟେକଟି କୋଣ ଅନୁକୋଣକୁ ଭଲସେ ପୋଛା ମାରିଲା। ରୋଷେଇ ଘରେ ପଡ଼ିଥିବା ସବୁ ବାସନ ବି ଭଲସେ ମାଜିଦେଲା। ଆଚ୍ଛା ଦିଦି, କାମ ତ ତମେ ଭଲସେ କରିଦେଲ, ଏବେ ଗୋଟେ କାମ କର। କାଲିଠୁ ବଜାରରୁ କିଛି ପରିବା ଆସିଥିଲା, ସବୁ ଏଇ ବସ୍ତାରେ ବନ୍ଧା ହେଇକି ଥୁଆ ହେଇଛି। ତ ସେଥିରୁ ସତେଜ ଆଉ ଭଲ ପନିପରିବା ଗୁଡ଼ିକ ବାହାର କରିକି ଫ୍ରିଜରେ ରଖିଦେବ ଆଉ ଯେଉଁଗୁଡ଼ିକ ନଷ୍ଟ ହେଇଯାଇଥିବ, ସେଗୁଡ଼ିକୁ ବାଛିକି ଅଲଗା ରଖିଦେବ। ତାପରେ ସୀତା ସତେଜ ପନିପରିବା ଗୁଡ଼ିକୁ ବାଛିବାରେ ଲାଗିଗଲା। ଭଲ ପରିବା ଗୁଡ଼ିକୁ ଫ୍ରିଜରେ ରଖିସାରି ସୀତା ରୋଷେଇ କାର୍ଯ୍ୟ ଆରମ୍ଭ କଲା ଓ ଗଙ୍ଗାର କହିବା ଅନୁସାରେ ନାନାଦି ପ୍ରକାରର ଖାଦ୍ୟ ପଦାର୍ଥ ପ୍ରସ୍ତୁତି କଲା। ରୋଷେଇ କାମ ସାରି ସୀତା ଯେତେବେଳେ ତା ଘରକୁ ଫେରୁଥିଲା, ହଠାତ୍ ଗଙ୍ଗା ତାକୁ ପଛରୁ ଡାକି କହିଲା, ଦିଦି, ଯେଉଁ ପରିବା ଗୁଡ଼ିକ ତୁମେ ବାଛିକି ରଖିଥିଲ, ସେସବୁ ମୁଁ ବ୍ୟାଗରେ ଭର୍ତ୍ତି କରିଦେଇଛି। ଆମ ଘରେ ତ ଏସବୁ ଆଉ କେହି ବି ଖାଇବେନି। ଗୋଟେ କାମ କର, ତମେ ୟାକୁ ସାଙ୍ଗରେ ନେଇଯାଅ। ଯାହା ବି ଟିକେ କୋଉଠି ନଷ୍ଟ ହେଇଥିବ, କାଟି କୁଟିକି ରୋଷେଇ କରିଦେବ ଆଉ କ'ଣ। ଏମିତିରେ ତ ତମ ଘରେ ଏତେ ଅଭାବ, କୋଉ ପନିପରିବା ଦେଖୁଥିବ? ନିଅ ନିଅ, ତମେ ହିଁ ୟାକୁ ସାଙ୍ଗରେ ନେଇଯାଅ, ଭଲସେ କ'ଣ ଟିକେ ରୋଷେଇ କରିକି ଖାଇଦେବ। ଗଙ୍ଗା ସେ ପଚାସଢ଼ା ପରିବା ବ୍ୟାଗଟି ସୀତା ହାତରେ ଧରେଇ ଦେଲା ଆଉ ସୀତା କିଛି ନ କହି ଚୁପଚାପ ସେ ବ୍ୟାଗଟିକୁ ଧରି ସେଠାରୁ ଚାଲି ଆସିଲା। ଗଙ୍ଗାର ଆଖିରୁ ଆପେ ଆପେ ଲୁହ ଝରି ଆସିଲା, କିନ୍ତୁ ସେ କିଛି ବି କହିଲା ନାହିଁ। କାହିଁକି ନା ଆଜିର ତା ଗରିବୀ ପରିସ୍ଥିତିରେ ସେ ପରିବା ଖଣ୍ଡକ ମଧ୍ୟ ତା ପାଇଁ ମୂଲ୍ୟବାନ। ଗଙ୍ଗା ସେସବୁକୁ ଧରି ଘରକୁ ଆସିଲା ଓ ସେ ପରିବାକୁ କାଟି କୁଟି ରୋଷେଇ କଲା। ରୋଷେଇ ସାରି ସ୍ୱାମୀ ଓ ଝିଅକୁ ଖାଇବାକୁ ଦେଲା। ତା ପରଦିନ ସକାଳେ ଜଲ୍ଦି ଜଲ୍ଦି ସୀତା ସବୁ କାମ ସାରି ଗଙ୍ଗାର ଘରେ ପହଞ୍ଚିଗଲା। ଆରେ ବା ଦିଦି, ତମେ କ'ଣ ଆଜି ଏତେ ଜଲ୍ଦି ଆସିଛ? ଯା ହଉ, ଭଲ କଲ। କଥା କ'ଣ କି, ମୋର ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଉଥିଲା। ତ ତମେ ଜଲ୍ଦି ଜଲ୍ଦି ଘରେ ଝାଡ଼ୁ ପୋଛା ଆଉ ରୋଷେଇ ଘରର ବାସନ ଗୁଡ଼ାକ ମାଜିଦିଅ। ତାପରେ ତ ସିଧା ମଟନ୍ ରାନ୍ଧିବା ପାଇଁ ବସି ପଡ଼ିବ ଆଉ ମସଲାକୁ କଷି କଷି ଏମିତି ରାନ୍ଧିବ, ଯେମିତି ମସଲା ପୁରା ଭିତର ଯାଏ ଯାଇଥିବ। କାହିଁକି ନା ମୋ ସ୍ୱାମୀଙ୍କୁ ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗେ, ତେଣୁ ଟିକେ ଭଲସେ ରୋଷେଇ କରିବ। ଆଚ୍ଛା ଠିକ୍ ଅଛି ଗଙ୍ଗା, ତୁ ଯେମିତି କହିଲୁ ମୁଁ ସେମିତି କରିବି। ଜଲ୍ଦି ଜଲ୍ଦି ସବୁ କାମ ସାରି ମୁଁ ସିଧା ମଟନ୍ ରୋଷେଇରେ ଲାଗିଯିବି। ସୀତା ଚୁପଚାପ କାମରେ ଲାଗିଗଲା। ପ୍ରଥମେ ଝାଡ଼ୁ ପୋଛା ଆଉ ବାସନ ଗୁଡ଼ିକ ସଫା କରି ସିଧା ଚୁଲିରେ ମଟନ୍ ରାନ୍ଧିବା ପାଇଁ ବସି ପଡ଼ିଲା। ପ୍ରଥମେ ମସଲା ପ୍ରସ୍ତୁତ କଲା ଓ ସେ ମସଲାକୁ ତେଲ ଓ ମସଲା ଦେଇ ମଟନକୁ ଭଲସେ କଷିବାରେ ଲାଗିଲା। ଚୁଲିର ଧିମି ଆଞ୍ଚରେ ମଟନ୍ ଆଉ ମସଲା କଷିବାକୁ ଲାଗିଲା। ମସଲାଦାର ମଟନର ବାସ୍ନାରେ ପୁରା ଘର ଭରି ଉଠିଲା। ମଟନ୍ କଷାର ବାସ୍ନାରେ ଗଙ୍ଗା ନିଜକୁ ରୋକି ନପାରି ଆସି କିଚେନରେ ପହଞ୍ଚିଗଲା। ଆରେ ବା, ମଟନର କି ବାସ୍ନା! ଲାଗୁଛି ଆଜି ମଟନଟା ପୁରା ମସ୍ତ ହେଇଥିବ। ଆଜି ତ ପୁରା ପେଟ ପୂରେଇକି ଥାଳିଏ ଭାତ ଖାଇବି। ସତରେ ଦିଦି, ମଟନର କି ବାସ୍ନା, ପୁରା ଘର ମହକି ଉଠିଲାଣି। ମୁଁ ତ ଆଉ ନିଜକୁ କଣ୍ଟ୍ରୋଲ ବି କରିପାରୁନି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। କେତେବେଳେ ରୋଷେଇ ସରିବ କହିଲ? ହଁ ଗଙ୍ଗା, ତୁ ବାସ୍ ଆଉ 5 ମିନିଟ୍ ଅପେକ୍ଷା କର। ରୋଷେଇ ସରିବା ଉପରେ ହେଲାଣି। ଉପରେ ବାସ୍ ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକେଇଦେଲେ ତତେ ଗରମା ଗରମ ମଟନ୍ ବାଢ଼ିକି ଦେଇଦେବି। ଗଙ୍ଗା ଓ ତା ସ୍ୱାମୀ ମନ ଭରି ମଟନ୍ ଖାଇବାକୁ ଲାଗିଲେ। ଆଉ ସେପଟେ ସୀତା ମନେ ମନେ ଭାବୁଥିଲା କି ଆଜି ତା ଭଉଣୀ ଗଙ୍ଗା ସେ ମଟନ୍ରୁ ଦୁଇ ଖଣ୍ଡ ତାକୁ ଦେବ ଆଉ ସେ ସେ ମଟନ୍କୁ ତା ଝିଅ କୁନି ପାଇଁ ଘରକୁ ନେଇଯିବ। କିନ୍ତୁ ସବୁ କାମ ସାରି ସୀତା ଯେତେବେଳେ ଘରକୁ ଯିବା ପାଇଁ ବାହାରିଲା, ଗଙ୍ଗା ପଛରୁ ଡାକି କହିଲା, ଦିଦି, ଏଇଟା ନିଅ, ଏଇଟା ମୁଁ ତୁମ ପାଇଁ ରଖିଛି। କାଲି ଲଞ୍ଚରେ ତମେ ଯେଉଁ ରୋଷେଇ କରିଥିଲ, ଖାଇବା ପରେ ସେଥିରୁ କିଛି ଖାଦ୍ୟ ବଳି ଯାଇଥିଲା, ତ ସେସବୁକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଆଜି ତ ଆମ ଘରେ ଆଉ ଏସବୁ କେହି ବି ଖାଇବେନି, ତ ଗୋଟେ କାମ କର, ୟାକୁ ତମେ ହିଁ ସାଙ୍ଗରେ ନେଇଯାଅ। ଗରମ କରିକି ଘରେ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେଇଦେବ। ସୀତା ଚୁପଚାପ ସେ ବାସି ଖାଦ୍ୟ ଧରି ଘରକୁ ଫେରି ଆସିଲା। ଖାଦ୍ୟକୁ ଗରମ କରି ତା ସ୍ୱାମୀ ଆଉ ଝିଅକୁ ଖାଇବାକୁ ଦେଲା। ଦିନ ପରେ ଦିନ ଏମିତି ଗଡ଼ି ଚାଲିଲା। ପ୍ରତ୍ୟେକ ଦିନ ସକାଳୁ ସୀତା ଘରର ସବୁ କାମ ସାରି ଗଙ୍ଗା ଘରକୁ କାମ କରିବା ପାଇଁ ଯାଉଥିଲା ଓ ସନ୍ଧ୍ୟାରେ ଫେରିବା ସମୟରେ ବଳି ପଡ଼ିଥିବା କିଛି ବାସି ଖାଦ୍ୟ ଧରି ଘରକୁ ଫେରି ଆସୁଥିଲା। ଗୋଟେ ଦିନ ଗଙ୍ଗା କହିଲା, ଦିଦି, କାଲି ତମେ ଟିକେ ଜଲ୍ଦି ଆସିବ, କାହିଁକି ନା କାଲି ଘରେ ଗୋଟେ ପୂଜାର ଆୟୋଜନ ଅଛି। ତ ଘରକୁ ବହୁତ ସାରା କୁଣିଆ ମୈତ୍ର ଆସିବେ, ତା ସହିତ ବହୁତ ସାରା ଭୋଜି ଆଉ ମିଠାର ମଧ୍ୟ ଆୟୋଜନ ହେବ। ତେଣୁ ମୋତେ ତୁମର ବହୁତ ସାହାଯ୍ୟ ଦରକାର। ଠିକ୍ ଅଛି ଗଙ୍ଗା, କାଲି ମୁଁ ସକାଳୁ ସକାଳୁ ଜଲ୍ଦି କାମ ସାରି ଆସିଯିବି ଆଉ ସବୁ କାର୍ଯ୍ୟରେ ତୋତେ ପୁରା ସାହାଯ୍ୟ କରିବି। ତା ପରଦିନ ସକାଳୁ ସୀତା ଜଲ୍ଦି ଉଠି ଘରର ସବୁ କାମ ସାରି ଗଙ୍ଗାର ଘରକୁ କାମ କରିବା ପାଇଁ ବାହାରୁଥିଲା ଆଉ ଠିକ୍ ସେତିକି ବେଳେ ତା କୁନି ଝିଅ ପଚାରିଲା, ମା, ଆଜି ତୁମେ ଏତେ ସକାଳୁ ସକାଳୁ ମାଉସୀଙ୍କ ଘରକୁ କ'ଣ ପାଇଁ ଯାଉଛ? ତୁମେ ତ ସବୁଦିନ ଟିକେ ଡେରିରେ ଯାଉଥିଲ, ତ ଆଜି ଏତେ ଜଲ୍ଦି କାହିଁକି ଯାଉଛ ମା? ଆରେ ମା, ଆଜି ତୋ ମାଉସୀ ଘରେ ଗୋଟେ ବହୁତ ବଡ଼ ପୂଜା ହେଉଛି। ଘରକୁ ବହୁତ ସାରା କୁଣିଆ ଆସିବେ ଆଉ ବହୁତ ସାରା ମିଠା ବି ବନିବ। ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଯାଉଛି। ମା, ସତରେ ମାଉସୀ ଘରେ ଆଜି ଭୋଜି ହେଉଛି ଆଉ ବହୁତ ସାରା ଲୋକ ଆସିବେ? ତ ମାଉସୀ ମୋତେ ବି ଡାକିଥିବେ। ତୁମେ ମୋତେ କ'ଣ ପାଇଁ ସାଙ୍ଗରେ ନଉନ ମା? ଆରେ ମା, ତୁ ତ ଜାଣିଛୁ ବାପାଙ୍କ ଦେହ କେତେ ଖରାପ। ଘରେ ଆଉ କେହି ବି ନାହାନ୍ତି, ତ ବାପାଙ୍କୁ ଘରେ ଏକା ଛାଡ଼ି ଆମେ କେମିତି ଯିବା? ଠିକ୍ ଅଛି ମା, ମୁଁ ବାପାଙ୍କ ପାଖରେ ଅଛି। ଏବେ ତୁମେ ଯାଅ ଆଉ ଫେରିଲା ବେଳେ ମାଉସୀ ଘରୁ ମୋ ପାଇଁ କିଛି ମିଠା ଆଣିଦେବ। ମୁଁ ତୁମକୁ ଅପେକ୍ଷା କରିଥିବି। ଆଉ ହଁ, ଆଜି ଟିକେ ଜଲ୍ଦି ଆସିଯିବ। ହଁ ରେ ମା, ମୁଁ ଆଜି ଜଲ୍ଦି ଫେରି ଆସିବି। ତୁ ଟିକେ ବାପାଙ୍କୁ ଦେଖୁଥିବୁ। ଟେବୁଲ ଉପରେ ବାପାଙ୍କ ମେଡ଼ିସିନ ଗୁଡ଼ା ଅଛି, ଟାଇମ୍ରେ ତାଙ୍କୁ ଟିକେ ଦେଇଦେବୁ। ସା ତା ଝିଅ କୁନିକୁ ବୁଝେଇ ସୁଝେଇ କାମ କରିବା ପାଇଁ ବାହାରି ପଡ଼ିଲା ଓ ମନେ ମନେ ଭାବିଲା, ଗଙ୍ଗା ପୁରା ଗାଁକୁ ଭୋଜିରେ ଡାକିଛି, କିନ୍ତୁ ଗୋଟେ ଥର ବି ମୋ ସହିତ ମୋ ଝିଅକୁ ଆଣିବା ପାଇଁ କହିନି। ସେଦିନ ଗଙ୍ଗାର ଘର ବହୁତ ପ୍ରକାର ଫୁଲମାଳରେ ସଜା ହେଇଥିଲା। ପୁରା ଘର ସାଜସଜ୍ଜାରେ ପୁରି ଉଠୁଥିଲା। ଘରକୁ ଅନେକ ବନ୍ଧୁବାନ୍ଧବ ଆସିଥିଲେ ଆଉ ବାହାରେ ବିଭିନ୍ନ ପ୍ରକାର ମିଠା ଆଉ ଭୋଜିର ଆୟୋଜନ ଚାଲିଥିଲା। ବଡ଼ ବଡ଼ ହଣ୍ଡାରେ ବହୁତ ପ୍ରକାରର ମିଠା, କାଜୁ ବାଦାମର କ୍ଷୀରି, କଚୌଡ଼ି, ପଲଉ ଆଉ ତରକାରୀର ବାସ୍ନାରେ ପୁରା ଘର ମହକି ଉଠୁଥିଲା। ଆରେ ଦିଦି, ତମେ ଆସିଗଲ? ଯା ହଉ, ଭଲ କଲ। ଦେଖୁଛ ନା, ରୋଷେଇମାନେ ଆସିକି ରୋଷେଇ କାମରେ ଲାଗିଲେଣି ଆଉ ଘରକୁ କିଛି କୁଣିଆ ବି ଆସିଗଲେଣି। ତ ତମେ ଜଲ୍ଦି ଜଲ୍ଦି ଘର ଆଉ ସବୁ ବାସନ ଗୁଡ଼ା ସଫା କରିଦିଅ। ଏବେ ଆହୁରି ବି ଅନେକ ବନ୍ଧୁବାନ୍ଧବ ଆସିବେ, ତ ମୋ ଘରେ କିଛି ବି କମ୍ ନ ହେବା ଦରକାର। ତମେ ଜଲ୍ଦି ଜଲ୍ଦି ସବୁ କାମ ସାରିଦିଅ, ତାପରେ ଆସିକି ମୋତେ ପୂଜା କାମରେ ସାହାଯ୍ୟ କର। ଠିକ୍ ଅଛି ଗଙ୍ଗା, ମୁଁ ସବୁ କାମ ଭଲସେ କରିଦେବି। ତୁ ଜମା ବି ଚିନ୍ତା କରନା, ତୋ ପାଖରେ କୌଣସି ବି ଅଭିଯୋଗ ପହଞ୍ଚିବନି। ତାପରେ ସୀତା ତା କାମରେ ଲାଗିଗଲା। ପ୍ରଥମେ ସେ ଘରର ପ୍ରତ୍ୟେକଟି କୋଣ ଅନୁକୋଣକୁ ଭଲସେ ସଫା କଲା ଓ ରୋଷେଇ ଘରେ ପଡ଼ିଥିବା ସବୁ ବାସନ ମାଜିଦେଲା। ତାପରେ ଗଙ୍ଗାକୁ ପୂଜା ପାଇଁ ସାମଗ୍ରୀ ଯୋଗାଡ଼ କରିବାରେ ସାହାଯ୍ୟ କଲା। କିଛି ସମୟ ପରେ ପୂଜା ଆରମ୍ଭ ହେଲା। ଗଙ୍ଗା ଆଉ ତା ସ୍ୱାମୀ ପୂଜାରେ ବସିଗଲେ। ଗାଁର ବ୍ରାହ୍ମଣ ସବୁ ବିଧିବିଧାନ ସହିତ ପୂଜାଟିକୁ ଆରମ୍ଭ କଲେ ଓ ଘରର ପ୍ରତ୍ୟେକଟି ବନ୍ଧୁବାନ୍ଧବ ସେ ପୂଜାରେ ବସିଗଲେ। କିଛି ସମୟ ପରେ ସବୁ ବିଧିବିଧାନ ସହିତ ପୂଜା ସମ୍ପୂର୍ଣ୍ଣ ହେଲା। ବ୍ରାହ୍ମଣଙ୍କଠୁ ଆଶୀର୍ବାଦ ନେଇ ସମସ୍ତ ପରିବାର, ସାହି ପଡ଼ିଶା, ବନ୍ଧୁବାନ୍ଧବ ଭୋଜି ଖାଇବାକୁ ବସିଲେ। କ୍ଷୀରି, ପୁରୀ, କଚୌଡ଼ି, ମିଠା ଆଉ ଅନେକ ପ୍ରକାର ଖାଦ୍ୟ ଦେଖି ସମସ୍ତେ ବହୁତ ଖୁସି ହେଉଥିଲେ। ଏତେ ସ୍ୱାଦିଷ୍ଟ ଭୋଜି ଖାଇ ସମସ୍ତେ ଖୁସିରେ ବା ବା କରୁଥିଲେ। ଆଉ କିଛି ସମୟ ପରେ ସମସ୍ତେ ଭୋଜି ଖାଇ ନିଜ ନିଜ ଘରକୁ ଚାଲିଗଲେ। ଏବେ ପୁରା ଘର ଖାଲି। ପୁରା ଗାଁ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ଭୋଜି ଖାଇସାରିବା ପରେ ବହୁତ ସାରା ମିଠା ଆଉ ଭୋଜି ବଳି ପଡ଼ିଥିଲା। ତ ଗଙ୍ଗା କହିଲା, ଆଚ୍ଛା ଦିଦି, ଭଗବାନଙ୍କ କୃପାରୁ ସବୁ କାମ ତ ଭଲରେ ଭଲରେ ହେଇଗଲା, କିନ୍ତୁ ଦେଖୁନ, ସବୁ ଗାଁ ସାହି ପଡ଼ିଶା ଖାଇସାରିଲା ପରେ ବି କେତେ ଭୋଜି ଆଉ ମିଠା ବଳିଯାଇଛି। ତ ତମେ ଗୋଟେ କାମ କର, ସବୁ ଭୋଜି ଆଣିକି ଆମ ରୋଷେଇ ଘରେ ରଖିଦିଅ ଆଉ ଯେଉଁ ମିଠା ଗୁଡ଼ିକ ବଳିଯାଇଛି ସେଥିରୁ ଭଲ ମିଠା ଗୁଡ଼ିକ ଅଲଗା ବାଛିକି ରଖିଦେବ ଆଉ ଯେଉଁ ମିଠା ଗୁଡ଼ିକ ଭାଙ୍ଗି ଯାଇଛି ସେଗୁଡ଼ିକ ବାଛିକି ଅଲଗା କରିଦେବ। ସୀତା ବିନା ଅଭିଯୋଗରେ କାମ କରିବାକୁ ଲାଗିପଡ଼ିଲା। ବଳି ପଡ଼ିଥିବା ସବୁ ଖାଦ୍ୟ ବାହାରୁ ଆଣି ରୋଷେଇ ଘରେ ସଜାଡ଼ିବାରେ ଲାଗିଲା ଓ ଭାଙ୍ଗି ଯାଇଥିବା ମିଠାକୁ ମଧ୍ୟ ଅଲଗା କରି ରଖିଦେଲା। ସବୁ କାମ କରିବା ପରେ ସୀତା ଘରକୁ ଯିବା ପାଇଁ ବାହାରିଲା ଆଉ ସେପଟେ ଗଙ୍ଗା ହାତରେ ଗୋଟେ ବ୍ୟାଗ୍ ଧରି ଆଗରେ ଠିଆ ହୋଇଥିଲା। ସେ ସୀତାକୁ ଡାକି କହିଲା, ଦିଦି, ଏଇଟା ନିଅ, ଏଇଟା ତମ ପାଇଁ। ତମେ ଯେଉଁ ଭଙ୍ଗା ଭଙ୍ଗି ମିଠା ଗୁଡ଼ିକ ବାଛିକି ଅଲଗା କରିଥିଲ, ସେସବୁ ମୁଁ ତମ ପାଇଁ ପ୍ୟାକ୍ କରିଦେଇଛି। ଆମ ଘରେ ତ ଏସବୁ କେହି ଛୁଇଁବେନି। ତ ଗୋଟେ କାମ କର, ତମେ ହିଁ ୟାକୁ ତମ ସାଙ୍ଗରେ ନେଇଯାଅ, ତମ ଝିଅକୁ ଖାଇବାକୁ ଦବ। ସୀତା ଚୁପଚାପ ସେ ଭଙ୍ଗାରୁଜା ମିଠାକୁ ଧରି ସେଠାରୁ ଚାଲି ଆସିଲା ଏବଂ ଆଜି ସେ ବୁଝି ଯାଇଥିଲା କି ତା ଭଉଣୀ ଗଙ୍ଗାର ହୃଦୟରେ ବିଲକୁଲ ବି ମଣିଷପଣିଆ ନାହିଁ। ସୀତା ସବୁ କଥା ଭାବି ଭାବି କାନ୍ଦି କାନ୍ଦି ଘରକୁ ଫେରୁଥିଲା। ରାସ୍ତାରେ ମା ମଙ୍ଗଳାଙ୍କ ମନ୍ଦିର ପଡ଼ିଲା। ସେ ମନ୍ଦିର ବହୁତ ପୁରୁଣା ଓ ବହୁତ ପ୍ରସିଦ୍ଧ। ସମସ୍ତେ କୁହନ୍ତି ଯେ କି ସେ ମନ୍ଦିରକୁ ଯିଏ ବି ଯାଏ ଏବଂ ପୁରା ଶ୍ରଦ୍ଧାର ସହିତ ମାଆଙ୍କ ଆଗରେ କିଛି ବି ମନସ୍କାମନା କରେ, ମା ତାଙ୍କୁ ଖାଲି ହାତରେ ଫେରାନ୍ତି ନାହିଁ। ତ ସୀତା ମାଆଙ୍କୁ ଦେଖି ନିରାଶ ହୋଇ ମାଆଙ୍କ ଆଗରେ ବସି ପଡ଼ିଲା। ହେ ମା ମଙ୍ଗଳା, ମୁଁ ଆଜି ଶେଷ ଥର ପାଇଁ ତୋ ପାଦ ତଳକୁ ଆସିଛି ମା। ମା, ମୁଁ ଆଉ ଏ କଷ୍ଟ ସହିପାରୁନି ମା। ପ୍ରତିଦିନ ସେ ଲଜ୍ଜା, ଅପମାନ ଆଉ ଗରିବୀ ମୁଁ ଆଉ ସହିପାରୁନି ମା। ମା, ଯଦି ତୋର ଟିକେ ବି ମୋ ଉପରେ ଦୟା ଅଛି, ତାହେଲେ ମୋ ଡାକ ଶୁଣିବୁ ମା, ମୋ ଦୁଃଖ ବୁଝିବୁ। ଆଜି ମୋ ଝିଅ କୁନି ମୋ ଅପେକ୍ଷାରେ ବସିଥିବ କି ତା ମା ତା ପାଇଁ ମିଠା ଆଣିବ ଆଉ ସେ ଖାଇବ, କିନ୍ତୁ ମୁଁ ତା ପାଇଁ ନେଇକି ଯାଉଛି ବଳି ପଡ଼ିଥିବା ଭଙ୍ଗାରୁଜା ମିଠା। ଏବେ ମୁଁ ମୋ ଝିଅ କୁନିକୁ କ'ଣ ଉତ୍ତର ଦେବି କି ତୋ ମା ପ୍ରତିଦିନ ଅନ୍ୟ ଘରକୁ କାମ କରିବାକୁ ଯାଉଛି ଓ ସେମାନେ ଖାଉନଥିବା ବଳି ପଡ଼ିଥିବା ଖାଦ୍ୟକୁ ଘରକୁ ନେଇ ଆସୁଛି। ହେ ମା, ମୁଁ ଆଉ ପାରୁନି ମା। ଯଦି ଟିକେ ବି ତୋର ମୋ ଉପରେ ଦୟା ଆସୁଛି, ମୋ କଥା ଶୁଣିବୁ ମା, ମୁଁ ଆଉ ପାରୁନି। ମା ମଙ୍ଗଳା ସୀତାର ସବୁ କଥା ଶୁଣୁଥିଲେ ଆଉ ତାକୁ ଆଶୀର୍ବାଦ ମଧ୍ୟ ଦେଲେ। କାନ୍ଦି କାନ୍ଦି ସୀତା ସେଠାରୁ ଚାଲି ଆସିଲା ଆଉ ଯେତେବେଳେ ତା ଘର ପାଖରେ ପହଞ୍ଚିଲା, ଦେଖିଲା ତା ଝିଅ କୁନି ଘର ବାହାରେ ହିଁ ତାର ଅପେକ୍ଷା କରିଛି। ମା, ମା, ତୁମେ ଆସିଗଲ! ମୋ ପାଇଁ ମିଠା ଆଣିଛ ନା? ମୁଁ ତ ଶୁଣିଥିଲି କି ମାଉସୀ ଘରେ ଆଜି ବହୁତ ସାରା ଖାଦ୍ୟ ହୋଇଥିଲା, ତ ତମେ ତ ମୋ ପାଇଁ ସବୁ ଆଣିଥିବ। ତମେ ଜଲ୍ଦି ମୋତେ ଖାଇବାକୁ ଦିଅ, ମୁଁ ଆଉ ଅପେକ୍ଷା କରିପାରିବିନି। ସୀତା ବହୁତ ଦୁଃଖରେ ସେ ବ୍ୟାଗ୍ଟିକୁ ଖୋଲିବାକୁ ଲାଗିଲା ଆଉ ଯେତେବେଳେ ବ୍ୟାଗ୍ଟିକୁ ଖୋଲିଲା, ହଠାତ୍ ସେଠାରେ ଗୋଟେ ଚମତ୍କାର ହେଲା। ବ୍ୟାଗ୍ଟି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ମିଠା, ପୁରୀ, କ୍ଷୀରି, ପନିରରେ ଭରପୁର ହେଇଥିଲା। ଏତେ ସାରା ସ୍ୱାଦିଷ୍ଟ ଖାଇବା ଦେଖି ତା ଝିଅ କୁନି ଖୁସିରେ ନାଚିବାକୁ ଲାଗିଲା ଆଉ ସଙ୍ଗେ ସଙ୍ଗେ ସେ ମିଠା ଗୁଡ଼ିକୁ ଖାଇବାକୁ ଲାଗିଲା। ଏସବୁ ଦେଖିକି ସୀତା ତା ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ତାକୁ ବୁଝା ପଡ଼ୁନଥିଲା କି ଏତେ ସବୁ ଖାଦ୍ୟ ସେ ବ୍ୟାଗ୍ ଭିତରେ ଆସିଲା କେଉଁଠୁ। ହେ ଭଗବାନ, ଏସବୁ କେମିତି ସମ୍ଭବ? ମୁଁ ତ କେବଳ ଭଙ୍ଗା ଭଙ୍ଗି ବଳି ପଡ଼ିଥିବା କିଛି ମିଠା ଆଣିକି ଆସିଥିଲି। ଏତେ ସାରା ଖାଇବା ଏ ବ୍ୟାଗ୍ ଭିତରୁ କେଉଁଠୁ ଆସିଲା? ଆଉ ତାପରେ ସୀତା ଯେତେବେଳେ ଘର ଭିତରକୁ ଗଲା, ଘର ଭିତରର ଦୃଶ୍ୟ ମଧ୍ୟ ଆଶ୍ଚର୍ଯ୍ୟଜନିତ। ଘରେ ପଡ଼ିଥିଲା ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ଆଉ ସବୁଠୁ ବଡ଼ କଥା, ତା ସ୍ୱାମୀ, ଯିଏକି ବହୁତ ଦିନ ଧରି ଏକ ବିମାରରେ ପଡ଼ିଥିଲା, ନିଜ ଗୋଡ଼ରେ ନିଜେ ଠିଆ ମଧ୍ୟ ହୋଇପାରୁନଥିଲା, ଆଜି ତା ସ୍ୱାମୀ ନିଜ ଗୋଡ଼ରେ ନିଜେ ଠିଆ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥିଲା। ହେ ଭଗବାନ, ଏସବୁ କ'ଣ ହେଉଛି? ମୋତେ ତ କିଛି ବୁଝା ପଡ଼ୁନି। ଘରେ ଏତେ ସାରା ସୁନା ରୂପା କେଉଁଠୁ ଆସିଲା? ଆଉ ତମେ ତ ପୁରା ଠିକ୍ ହେଇଯାଇଛ। ଦେଖ ନା, ତମେ ତମ ନିଜ ଗୋଡ଼ରେ ଠିଆ ହୋଇଛ। ସୀତା ଆଉ ତା ସ୍ୱାମୀ କିଛି ବୁଝିପାରୁନଥିଲେ। ହଠାତ୍ ଘରେ ଏତେ ବଡ଼ ଚମତ୍କାର କେମିତି ହେଲା ଆଉ ଏତେ ସାରା ସୁନା କେଉଁଠୁ ଆସିଲା? ଦୁହେଁ ସେ ସୁନାଗୁଡ଼ିକୁ ଚାହିଁ ରହିଥିଲେ ଆଉ ସେତିକି ବେଳେ ସୀତାର ଝିଅ କୁନି ଘର ଭିତରକୁ ଆସିଲା ଆଉ ବାପାଙ୍କୁ ହଠାତ୍ ନିଜ ଗୋଡ଼ରେ ଠିଆ ହୋଇଥିବାର ଦେଖି ମାଆକୁ ପଚାରିଲା, ମା, ମା, ଏସବୁ କ'ଣ? ଆମ ଘରେ ଏସବୁ କେଉଁଠୁ ଆସିଲା? ମା, ଦେଖ ନା, ପାପା ବି ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ପାପା ତ ପୁରା ଠିକ୍ ହେଇଗଲେ। ହଠାତ୍ ଘରେ ଏତେ ସବୁ ଚମତ୍କାର ଦେଖି ସୀତା ବୁଝି ସାରିଥିଲା କି ଏସବୁ ମା ମଙ୍ଗଳାଙ୍କ କୃପା। ମା ମଙ୍ଗଳା ତା ଡାକ ଶୁଣିଛନ୍ତି ଆଉ ତାକୁ ଆଶୀର୍ବାଦ କରିଛନ୍ତି। ତେଣୁ ସୀତା କହିଲା, କଥା କ'ଣ କି, ଆଜି ଗଙ୍ଗା ଘରୁ କାମ ସାରି ଫେରିଲା ବେଳେ ମୁଁ ମା ମଙ୍ଗଳାଙ୍କ ପାଖକୁ ଯାଇଥିଲି ଆଉ ସମସ୍ତେ କୁହନ୍ତି କି ମା ମଙ୍ଗଳା ସମସ୍ତଙ୍କ ଡାକ ଶୁଣନ୍ତି। ଯିଏ ବି ପୁରା ମନରୁ, ହୃଦୟରୁ, ନିଷ୍ଠାର ସହିତ ମା ମଙ୍ଗଳାଙ୍କୁ ଡାକେ, ମା ତାକୁ ଖାଲି ହାତରେ ଫେରାନ୍ତି ନାହିଁ। ଆଉ ମୁଁ ବି ମୋର ସବୁ ଦୁଃଖ ମାଙ୍କ ଆଗରେ କହିଥିଲି। ବୋଧେ ମା ମୋ ଡାକ ଶୁଣିଛନ୍ତି ଆଉ ଏସବୁ ହେଉଛି ମା ମଙ୍ଗଳାଙ୍କ ଆଶୀର୍ବାଦ। ସେଦିନ ପରଠୁ ମା ମଙ୍ଗଳାଙ୍କ କୃପାରୁ ସୀତା ଆଉ ତା ପରିବାର ବହୁତ ଖୁସିରେ ଖୁସିରେ ଜୀବନ କାଟିଲେ। ଜୟ ମା ମଙ୍ଗଳା।